ତ ଆମେ ଯେଉଁ 15 ଜଣ ରଖିଥିଲେ କ୍ୱାରେଣ୍ଟାଇନ୍ରେ, ଆମେ ଯେଉଁ ସନ୍ଦେହ କରିଥିଲେ ସେଇ ଭିତରୁ ଜଣଙ୍କର କେବଳ ପଜିଟିଭ୍ ଆସିଛି ଆଉ ସମସ୍ତଙ୍କର ନେଗେଟିଭ୍ ଆସିଛି, ଯେଉଁ ସେହନାଜ ବେଗମର ପଜିଟିଭ୍ ଆସିଛି। ତେଣୁ ଯେହେତୁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ, ତେଣୁ ଆମ ପାଇଁ ବିଶେଷ ପ୍ରୋବ୍ଲେମ୍। ସେ 15 ଜଣ ତ ପୁଣି କ୍ୱାରେଣ୍ଟାଇନ୍ରେ ରହିବେ, ଯେହେତୁ ଅଲରେଡ଼ି ଆମେ କ୍ୱାରେଣ୍ଟାଇନ୍ ରଖିଛୁ। ତେଣୁ ଆମେ ଚିନ୍ତା କରିବୁ ଆଉ କ'ଣ ଫର୍ଦର, ଆମେ ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସିଏ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ତେଣୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କ'ଣ କରାଯାଇପାରିବ, ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ, ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେ ଲୋକମାନଙ୍କୁ ପୁଣି ଆଉଥରେ ଅନ୍ୟମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ, ବିଶେଷ ଆମ ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ, ଯେହେତୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ। ହିଷ୍ଟ୍ରି କ'ଣ ଥିଲା, ଯେମିତି ହିଷ୍ଟ୍ରି ଏମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି, ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରିଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନିହାଉ ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି, ସେଥିପାଇଁ ସେ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାଙ୍କୁ ଅସିନ୍ ହସ୍ପିଟାଲକୁ ପଠାଇଦେବୁ, ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ, ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ଆମେ ସାନିଟାଇଜ୍ କରିବୁ, ସେଇଟା ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇନୁ, ଯେହେତୁ ଆମେ ବର୍ତ୍ତମାନ ଚାଲିଛୁ କ'ଣ କରାଯିବ ସେଥିପାଇଁ ଆମେ ତା ପାଇଁ ଯୋଜନା କରୁଛୁ। ଯୋଜନା କଲାବେଳେ ଯେମିତି ସୁବିଧା ହେବ, ଲୋକଙ୍କର ସୁବିଧା ହେବ ଏବଂ ସମସ୍ତଙ୍କର ମଙ୍ଗଳ ହେବ, ତା ପାଇଁ ଚିନ୍ତା କରୁଛୁ। ସେମାନଙ୍କର ଯେହେତୁ ଏବେ ରିସେଣ୍ଟଲି ଯାଇଛି, ଆମେ ଆଉ ଥରେ ଯେହେତୁ ସେମାନେ କ୍ୱାରେଣ୍ଟାଇନ୍ ରହିବେ, 5-6 ଦିନ ପରେ ପୁଣି ଆଉ ଥରେ ଟେଷ୍ଟ କରିବୁ।